हाय नमस्कार जय जगन्नाथ मुनीति मोर यूट्यूब चैनल को आपण मानक बहुत बहुत स्वागत मो चैनल के नुआ आइले चैनल को सब्सक्राइब करि नियंतु चलो स्टार्ट करिबा आज रो ब्लॉग कोन कहिबो नहीं नमो कर दे धन समस्त को नमो तो हमो वीडियो को लाइक करो हमो वीडियो की लाइक कर शेयर करो शेयर करो चैनल को सब्सक्राइब कर दियो चैनल के सब्सक्राइब कर दिया हम वीडियो फास्ट देख परिबो हम वीडियो स्टार्ट पे देखिबो फास्ट देख परिबो फास्ट देख परिबो थैंक यू थैंक यू तो वीडियो देखंतु वीडियो देखंतु कौन खाउ छ कुकुरी के आंथिले अजा अजा आंथिले सकाळ गडा खाउथिलु पुणी ना गडा खाइलु ता अजा कुरकुरी चॉकलेट आनथले चॉकलेट खाइ देतला कुरकुरी खाइतला ताको चले सकाळ लिट्टी लिट्टी की गरम लागुची तळे सोईची तळे सोईची तोड़े दे ए टिके नो ओ नो गोटे पैकेट रु से मत केटा दे एठे मु बों को देथली भात बसे दवाउ जेतु पिला माने हैरान करछंती काम ओइपट से पढ हे जाउची त मु को कहितले कि चुलटा लगे दे भात रे बसे दियो भात बसे देछंती मैं जाऊँ डालमा करने का पर पत्र भाग कर फ्रिज रु भात ये बसी था झूल को देनी राखी पड़ लिट्टी दीदी कौन खाई दौ लो दीदी कौन खाई दौची जन राखी पड़ जा राग शिखे देना जीभ हल लिट्टी खाइब कौन करछु ये कौन करछु मा बेसड़ी की माँ बेसड़ी कौन कर घाटिक भारी थंडा लगे देख बहु तुम ए घर कौन कला गोटे सारा शुणावनी से सोई एना घुगुड़ मार घुगुड़ मेलु घुगुड़ मेलु देखु ए घरे कम जिन सब खुंदा है तो झरका खोल दे छु थना सपट बण होई छु से झरका काई खोलिलु मै गट्टे छे का कहू छु मै बर्षी साइज करके आसी साइज करके आसी के जाने कोन रे कुछ के जाने एटी तळे एथरो किन सफा देखाउ छु भाई धन तू का
ଖେଞ୍ଚି ହେଇଯିବ ନାଇଁ ତାକୁ ଧୂପ କାଠିର କାଠି ଦେଇ ଦେଇଛି ଝିଅକୁ ନଙ୍ଗୁଳି ହେଇଛି ତାକୁ ଡ୍ରେସ ପିନ୍ଧେଇଲେ ସେ ଜମା ରହୁନି ଖାଲି ହଉଛି ଡ୍ରେସ ପିନ୍ଧିଲା ଟା ଭାରି କାନ୍ଦୁଛି ସିଏ ଖାଲି ନଙ୍ଗୁଳି ହେଇଯାଉଛି ତାକୁ ଡ୍ରେସ ପିନ୍ଧିଲା ଚଳୁ ସେ କାନ୍ଦିଲା ହଉ ତା ଜେଜେମା କହୁଛନ୍ତି ନାଇଁ ନାଇଁ ତୁ ଡ୍ରେସ ପିନ୍ଧିବା ଦରକାର ନାହିଁ ତା ଡ୍ରେସ ଓହ୍ଲେଇ ଦେ ସେ ହେଲେ ଟିକେ ଖେଳୁ କଣ ଫୁଲ ଦିଟା ଧରେଇ ଦେଇଛି ଗରମ ମୁଁ ବସେଇଛି ଆଜି ଆଜି ସମସ୍ତେ ତତଲା ଭାତ ଖାଇବୁ ପଖାଳ ନାହିଁ ତ ଆଜି ଡାଲମା ହେଇସାରିଲାଣି ଆଉ ଏଇଟା ବସିଛି କଲରା ଆଳୁ ତାକୁ ମସଲା ଦେଇକିରି କରିବି ସେ ଜମା ଡ୍ରେସ ପିନ୍ଧୁନି ଆଉ ତାର ମୁଣ୍ଡରୁ ଖାଲି ଝାଳ ବୋହି ଯାଉଛି ଏଠି ଗୋଟେ ପିଲା ଖାଇବାକୁ ବସିଲା ମୁଁ ତାକୁ ତା ଭାତ ଡାଲମା ଗୋଳେଇ ଦେଉଛି ମତେ କହୁଛି କହୁଛି ମାମା ତୁ ଭିଡ଼ିଓ କରୁନୁ ମୁଁ କଣ ଖାଉଛି ସମସ୍ତଙ୍କୁ କହିବି ନାଇଁ ସେ ଖାଉଛି ଭାତ ଡାଲମା ଯୋଉ କଲରା ଆଳୁକୁ ମସଲା ଦେଇ କରିଥିଲି ତା ଭିତରେ ସେ କଲରାଟି ତ ଛୁଇଁବନି ଆଳୁଟି ଖାଇବ ଆଉ ମିକ୍ସଚର ମିକ୍ସଚର ଆଳୁ ତା ପାଇଁ କିଛି ସ୍ପେଶାଲ ହୁଏନି ଆମେ ଯାହା ଖାଉ ସେ ସେୟା ଖାଏ ମୁଁ ଚେଷ୍ଟା କରେ ସେ ମାନେ କିଛି ତାର ଅଲଗା କରିବାକୁ କିଛି ଅଲଗା ବି ତାର କରେନି ଯାହା ଆମେ ଖାଉଛେ ସେ ସେୟା ଖାଏ କିନ୍ତୁ ମିକ୍ସଚରଟା ଟିକେ ଦରକାର ଅଧ କିନା ଭଳିଆ ମିକ୍ସଚର ଦରକାର ତା ଭାତ ଡାଲମା ଟିକେ ଗରମ ଥିଲା ତ ସେଥିପାଇଁ ତାର ଗୋଳେଇ ଦଉଛି ସେ ଖାଇଦବ ନହେଲେ ସେପଟକୁ ବସ ସେପଟକୁ ବସ ଶୋଇଛି ମାମା ଭିଡ଼ କର ଏଠି ଲିଟିର ଦିଦି ଖାଉଛି ସମସ୍ତେ ଦେଖିବି ତ ଏଇଟା ତ ମୁଁ ବସିବାକୁ ହଉଛି ବସୁନୁ ଦୁଷ୍ଟ ହଉଛୁ ସେ ଖାଇଦଉ ଯଦି ମୁଁ ଏମିତି ଭିଡ଼ିଓ କରିବି ନା ସେ ଖାଇବନି ମତେ ହଇରାଣ କରିବ ଖାଇଦେ ଏବେ କେଟି ଫୁଲେଇ ଯାଇଥିଲା ଚୁଟି କାଟିବାକୁ ତା ବାବାଙ୍କ ସହିତ ଯାଇଥିଲା ଚୁଟି କାଟିବାକୁ ସକାଳ ଓଳି ଯେହେତୁ ଟାଇମ ହଉନି ତ ଏବେ ନେଇକି ଯାଇଥିଲେ ଚୁଟି କଟିକି ତାକୁ ଆଣିଲେ ଦେଖେଇଲେ ତମ ଚୁଟି ଆଚ୍ଛା ସେ ଆସିଲା ତାକୁ ପୋଛାପୋଛି କରିଦେଲି ତା ବେକ ହରିକା ଚୁଟି ଲାଗିଥିଲା ପୋଛାପୋଛି କରିଦେଇକିରି
ତା ଡ୍ରେସ୍ ଚେଞ୍ଜ କରିଦେଇଛି। ଏଠି ମୁଁ ଲିଟିକୁ ଧରିଛି, ବୋଉ ଯାଇଛନ୍ତି କେଟିକୁ ଟ୍ୟୁସନରେ ଛାଡ଼ିବାକୁ, ଆଉ ଜାନୁ ଯାଇଛନ୍ତି ପ୍ରୀତିର ସେରେଲାକ ଆଣିବାକୁ, ତାର ସେରେଲାକ ସରିଯାଇଛି। ତ ଚାଲନ୍ତୁ ଦେଖିବେ ମୁଁ କଣ ବସେଇଛି ସନ୍ଧ୍ୟାବେଳେ ଖାଇବାକୁ। ବୋଉ ଯାଇଥିଲେ ବିଲ ଆଡ଼େ, ଆଣିଥିଲେ ମୁଗ ଛୁଇଁ। ଦେଖନ୍ତୁ ମୁଁ ତାକୁ ସିଝଉଛି, ୟାକୁ ଆମେ ଖାଇବୁ। ମୋତେ ତାକୁ ବଢିଆ ଲାଗେ। ଏ ଦେଖ ଏଠି ଛୁଇଁ ଖାଉଛନ୍ତି, କେତେ ଛୁଇଁ ଖାଇକି ପକେଇଛନ୍ତି, ଏତିକ ସବୁ ଯାକ ଏକା ଖାଇଛନ୍ତି। ଏ ଚୋପା ଖାଇଗଲାଇ, ସବୁ ଯାକ ତମେ ଖାଇଛ। ତୁ ତ ଖାଇପାରିଲୁ ନା, ଜାଣିପାରୁନୁ କେମିତି ଖାଇବୁ। ବାବା ନାଙ୍ଗୁଳି।